ଚାଲନ୍ତୁ ଆଜି ଆମେ ବନେଇବା ମାଛ ଫୁଲକୋବି ତରକାରୀ। ଦେଖନ୍ତୁ ଏଠି ମୁଁ କିଛି କଟା ପିଆଜ ନେଇଛି, ଏଠି ଧନିଆ ପତ୍ର ନେଇଛି, ଏଠି ଦେଖନ୍ତୁ ମୁଁ ନେଇଛି କିଛି ବିଲାତି, କଟା ବିଲାତି ଆଉ ତେଜପତ୍ର, ଡାଲଚିନି, ତା ସହିତ ଆପଣ ଯଦି ଗୋଟେ ଗୁଜୁରାତି ନେଇପାରିବେ। ଏଠି ଦେଖନ୍ତୁ ମୁଁ ଫୁଲକୋବି ଆଳୁକୁ ଗୋଟେ କାଟିକି ରଖିଛି, କାରଣ ଫୁଲକୋବି ଆଳୁ ଫୁଲକୋବି ମାଛ ତରକାରୀଟା ବେଶୀ ଟେଷ୍ଟ ଲାଗେ। ଏଠି ଦେଖନ୍ତୁ ମୁଁ ଅଦା ଆଉ ରସୁଣର ପେଷ୍ଟ, ଶୁଖିଲା ଲଙ୍କାର ପେଷ୍ଟ ମଧ୍ୟ ନେଇଛି। ଏଇଠି ମାଛ ଭଜା ଚାଲିଛି, ବର୍ତ୍ତମାନ ସୁଦ୍ଧା ମାଛ ଭଜା ସରିନି। ଦେଖନ୍ତୁ ଏଠି ମୁଁ ଫୁଲକୋବି ଆଳୁକୁ ମଧ୍ୟ ଭାଜି ଦେଉଛି। ଦେଖନ୍ତୁ ଏଠି ଫୁଲକୋବି ମୁଁ ଭଲ ଭାବରେ ଭାଜି ନେଇଯାଉଛି। ଯେହେତୁ ଫୁଲକୋବି ଏଠି ଭଲ ଭାବରେ ଭାଜି ହେଇଯାଇଛି, ଦେଖନ୍ତୁ ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ ମଧ୍ୟ ନେଇଛି। ଆଳୁ ମଧ୍ୟ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ ଆଳୁକୁ ଆମେ ଏଠି କାଢ଼ିକି ରଖିଦେବା। ଦେଖନ୍ତୁ ପ୍ରଥମେ ଆମେ ଏଠି ସେ ଡାଲଚିନି ପକାଇବା, ଗୁଜୁରାତି ପକାଇବା, ତେଜପତ୍ର 2-3ଟା ପକାଇବା। ସେଥିରେ ଟିକେ ଗଲା ପରେ କଟା ପିଆଜ ପକାଇବା ଆଉ ୟାକୁ ଫ୍ରାଏ ହେବା ପାଇଁ ଦେବା। ଆଉ ଏଠି ମୁଁ ସନଫ୍ଲାୱାର ତେଲ ୟୁଜ୍ କରୁଛି, ଆପଣ ଯଦି ସୋରିଷ ତେଲ ପାରିବେ ବି ୟୁଜ୍ କରିପାରିବେ। ପିଆଜ ଭଲ ଭାବରେ ଭାଜି ହେଇଗଲା, ସେଥିରେ ମୁଁ ମସଲାକୁ ପକାଇଦେଲି। କିଛି ସମୟ ପାଇଁ ଢାଙ୍କୁଡ଼ି ଦେଲି। ଦେଖନ୍ତୁ ମସଲାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ମସଲା ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ସେଠି ବିଲାତିକୁ ପକାଇଦେବା। ବିଲାତି ପକାଇକି ସେଥିରେ ଆମେ ହେଉଛି ଲୁଣ ଆଡ଼୍ କରିବା। ପୁଣି ଟିକେ ଗୋଳେଇ ଦେଇକି ହାଲକା ପାଣି ଦେଇଦେବା। ଟିକେ ସମୟ ତାକୁ ଘୋଡ଼େଇ ଦେବା, 1 ମିନିଟ୍ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ ବିଲାତି ମଧ୍ୟ ସିଝିଗଲାଣି। ସେଥିରେ ଆମେ ଏବେ କୋବି ଆଳୁକୁ ପକାଇଦେବା। କୋବି ଆଳୁକୁ ଆମେ ଭାଜିଲା ବେଳକୁ ସିଝେଇ ନେଇଯାଇଛୁ ଭଜାରେ। କିଛି ସମୟ ତାକୁ ନ ଗୋଳେଇ ଅଳ୍ପ ସମୟରେ ପାଣି ଦେଇଦେବା। ଦେଖନ୍ତୁ ଏବେ ଆମେ ପାଣି ବି ଢାଳିଦେବା। ଏବେ
ସେଥିରେ କିଛି କଟା ହେଇଥିବା ଧନିଆ ପତ୍ରକୁ ମଧ୍ୟ ପକାଇଦେବା। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ମାଛ ଫୁଲକୋବି ତରକାରୀ। ଦେଖନ୍ତୁ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର। ଦେଖନ୍ତୁ ଏଠି ମୁଁ କିଛି କଟା ପିଆଜ ନେଇଛି, ଏଠି ଧନିଆ ପତ୍ର ନେଇଛି, ଏଠି ଦେଖନ୍ତୁ ମୁଁ ନେଇଛି କିଛି ବିଲାତି, କଟା ବିଲାତି ଆଉ ତେଜପତ୍ର, ଡାଲଚିନି, ତା ସହିତ ଆପଣ ଯଦି ଗୋଟେ ଗୁଜୁରାତି ନେଇପାରିବେ। ଏଠି ଦେଖନ୍ତୁ ମୁଁ ଫୁଲକୋବି ଆଳୁକୁ ମଧ୍ୟ କାଟିକି ରଖିଛି। ଫୁଲକୋବି ଆଳୁ ଫୁଲକୋବି ମାଛ ତରକାରୀଟା ବହୁତ ଟେଷ୍ଟ। ମୁଁ ଅଦା ଆଉ ରସୁଣର ପେଷ୍ଟ, ଶୁଖିଲା ଲଙ୍କାର ପେଷ୍ଟ ମଧ୍ୟ ନେଇଛି। ଏଠି ମାଛ ଭଜା ଚାଲିଛି, ବର୍ତ୍ତମାନ ସୁଦ୍ଧା ମାଛ ଭଜା ଚାଲିଛି। ଦେଖନ୍ତୁ ଏଠି ମୁଁ ଫୁଲକୋବି ଆଳୁକୁ ମଧ୍ୟ ଭାଜି ଦେଉଛି। ଦେଖନ୍ତୁ ଏଠି ଫୁଲକୋବି ମୁଁ ଭଲ ଭାବରେ ଭାଜି ନେଇଯାଉଛି। ଫୁଲକୋବି ଏଠି ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ ମଧ୍ୟ ନେଇଛି। ଆଳୁ ମଧ୍ୟ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ ଆଳୁକୁ ଏଠି କାଢ଼ିକି ରଖିଦେବା। ତେଲ ୟୁଜ୍ କରୁଛି, ଆପଣ ଯଦି ସୋରିଷ ତେଲ ୟୁଜ୍ କରିପାରିବେ। ପିଆଜ ଭଲ ଭାବରେ ଭାଜି ହେଇଗଲା, ସେଥିରେ ମସଲାକୁ ପକାଇଦେଲି। ମସଲାକୁ ଦେଖନ୍ତୁ ଭଲ ଭାବରେ ଗୋଳେଇଦେଲି। କିଛି ସମୟ ପାଇଁ ତାକୁ ଢାଙ୍କୁଡ଼ି ଦେଲି। ଦେଖନ୍ତୁ ମସଲାକୁ ଆମେ ଭଲ ଭାବରେ ପୁଣି ଗୋଳେଇ ଦେବା। ଦେଖ ମସଲା ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ସେଠି ବିଲାତିକୁ ପକାଇଦେବା। ବିଲାତି ପକାଇକି ସେଥିରେ ଆମେ କିଛି ଲୁଣ ଆଡ଼୍ କରିବା। ପୁଣି ତାକୁ ଟିକେ ଗୋଳେଇ ଦେଇ ହାଲକା ପାଣି ଦେଇଦେବା। ଟିକେ ସମୟ ତାକୁ ଘୋଡ଼େଇ ଦେବା, 1 ମିନିଟ୍ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ ବିଲାତି ମଧ୍ୟ ସିଝିଗଲାଣି। ସେଥିରେ ଆମେ ଏବେ କୋବି ଆଳୁକୁ ପକାଇଦେବା।
कोबी आलू तो आम भाजला बेलू सीझे नहीं जाइए भजारे तो बेसी समय तक न गलई अल्प समय पानी देदेवा। देखो एबे आम पानी भी ढालीदेले एबे से किसी कटा होता धनिया पत्र को मध्य पकईदे। देखो प्रस्तुत हो गला मोर माछ फूलकोबी तरकारी। देखो फ्रेंड जदि मो वीडियो आपन को भल लगी था ताले प्लीज शेयर सब्सक्राइब करने जमा भी भूलिए ना। रोची नमस्कार। देखो ये मुझे किसी कटा पियाज नहीं ये धनिया पत्र नहीं ये देखो मुझे किसी बिलाती कटा बिलाती आउ तेजपत्र डालचीनी ता सहित आप गोटे गुजराती नहीं पारे। ये देखो मु फूलकोबी आलू को काटिक रखी कारण फूलकोबी माछ तरकारी बहुत ही टेस्ट लगी था। ये देखो मु अदा आउ रसुण पेस्ट सुखिला लंकार पेस्ट नहीं ये माछ भजा चली बर्तमान सुधा माछ भजा सरी एगुड़ा सब चलती। भी देखो ये मु फूलकोबी आलू को भाजी दूची। देखो ये फूलकोबी भल भाव भाजी नहीं जाऊँगी। देखो तो फूलकोबी ये भल भाव भाजी। देखो तो मसला मुझे हलदी गुंड लंका गुंड और जीरा गुंड नहीं आलू भल भाव भाजी हो गला। देखो तो आलू को मुझे काढ़ी रखीदे। देखो तो प्रथम आम ये से दालचीनी पकईबा गोटा गुजराती पकईबा तेजपत्र 2-3टा पकईबा सेगुड़ा टिके गला परे कटा पियाज पकईबा आउ याकू फ्राए होगापाई देबा। आउटी मु सनफ्लावर तेल यूज करछि आपण जदि सरस तेल करेंगे भी यूज करें। पियाज भल भाव भाजी हो गला से मु मसला को पकईदेली। मसला को देखो भल भाव गलैदेली किसी समय ढाकुड़ी देली। देखो मसला को आम भल भाव पूरा गलैदबा। देखो मसला एबे आम प्रस्तुत हो गला। एबे आम से बिलाती को पकईदबा। बिलाती पकईकी से आम कि लुण आड कर पुणी टे गलैदे हल्का पानी देदबा। टिके समय तक घोड़ेदबा 1 मिनिट तक घोड़ेदबा। देखो बिलाती सीझी गला।